ସକାଳୁ ସକାଳୁ ନାତୁଣୀ ଉଠିକିରି ମୋ ଦେହ ଖରାପ ରହୁଛି ବୋଲିକିରି ବହୁତ କାମ କରିସାରିଲାଣି। ଝାଡ଼ୁ ଫାଡ଼ୁ କରି ଆଉ ଫୁଲ ହରିକା ତୋଳି ସବୁ କାମ ସାରିକିରି ବର୍ତ୍ତମାନ ତା ନିଜ ପାଇଁ ସେ ଇପି ଖାଇବ ବୋଲିକିରି ମୁଁ କହିଥିଲି। ଅବଶ୍ୟ ଦୁଇ ଜଣ ପାଇଁ ବନେଇ ଦେଇଛି, ତା ନିଜ ପାଇଁ ନିଜେ ବାଢ଼ି ଆଣିଛି। ଆଉ ସକାଳୁ କ'ଣ କ'ଣ ପକେଇ କଲୁ ଇପି? ଟମାଟୋ, ପିଆଜ, ଗ୍ରୀନ୍ ମଟର, କୋବି। ଏତେ ଜିନିଷ ସବୁ କାଟି କୁଟି ନିଜେ ତାର ନିଜେ କରିସାରିଲାଣି। ଆଉ ଏତେ ଛୋଟବେଳୁ ଯାହା ହଉ ସବୁ ରୋଷେଇବାସ ଟିକେ ଟିକେ କିଛି ପଢ଼ା ସହିତ, ଚିତ୍ରାଙ୍କନ ସହିତ, ମାନେ ସବୁ ପାଠ, ଡିବେଟ୍ ସହିତ ତାର ସବୁ ଜିନିଷ ଭଲ ହୁଏ। ଆଉ ତା ସହିତ ବି ରୋଷେଇର ଏଇସବୁ ଟିକେ ଟିକେ ଟୁକୁଡ଼ା ଟୁକୁଡ଼ା କାମ ତାର ଭଲ ଧାରଣା ଅଛି। ବଡ଼ ହେଲେ ଭଗବାନ ତାକୁ କରନ୍ତୁ ଭଲ ପାଠ ପଢ଼ିକିରି ଭଲ ଜବ୍ଟିଏ କରିବା ସହିତ ଭଲ ରୋଷେଇ କରୁ ଆଉ ଗୋଟେ ଭଲ ହଜବେଣ୍ଡ ପାଇକିରି ଭଲ ଗୃହିଣୀଟିଏ ହେଉ। ମୁଁ ନାତ ଆଈ ହିସାବରେ ଏତିକି ଆଶୀର୍ବାଦ ସକାଳୁ ସକାଳୁ। ଆଉ ଏବେ ଖାଇ ଚାଲିଛି, ଖାଇ ଚାଲିଛି, ଲମ୍ବା ଲଟା ସରୁନି ତା ପାଟିରୁ। ଏବେ କେମିତି କ'ଣ ଲାଗୁଛି? ଭଲ। ଇପି ଇପି ରେସିପିଟା କେମିତି ଲାଗୁଛି? ଭଲ ଲାଗୁଛି। ନିଜେ ତ କରୁଛୁ ଆଉ କହିବୁ ଭଲ ଲାଗୁଛି। ମୁଁ ଖାଇଲେ ଯାଇ ଜଣା ପଡ଼ିବ। ମୋ ପାଟିଟାକୁ ଯଦି ଟେଷ୍ଟି ଲାଗିବ, ମୁଁ ଭାବେ ଦୁନିଆରେ ସମସ୍ତଙ୍କ ପାଟିକି ସେଇଟା ଟେଷ୍ଟି ଲାଗିବ। ତ ମୁଁ ଖାଇଲେ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଏମିତି ଛୋଟବେଳରୁ ପିଲାମାନଙ୍କୁ ସବୁ କାମରେ ଆଗୁଆ କରାନ୍ତୁ। ଯେଉଁଠିକି ଯେତେବେଳେ ବି ଯେଉଁଠିକି ଗଲେ ବି ଯେଉଁଟାକି ସେମାନେ ପଛେଇବେନି। ହଷ୍ଟେଲ ଯାଆନ୍ତୁ, ବନ୍ଧୁ ଘରକୁ ଯାଆନ୍ତୁ କି ନିଜ ଘରେ ରହନ୍ତୁ କି ଗାର୍ଡ଼ିଆନ୍ କିଏ ଥାଆନ୍ତୁ ନଥାନ୍ତୁ, ଏମିତି ଆଡ଼ଜଷ୍ଟ କରିକି ସେମାନେ ରହିପାରିବେ। ମୁଁ ପିଲାମାନଙ୍କୁ ସବୁ ଏଇଭଳି ଉପଦେଶ ଦେଇଛି ଆଉ ନାତୁଣୀ ମଧ୍ୟ ମୋ ପାଖରେ ରହିକରି ସେଇଭଳିଆ ଟ୍ରେନିଂରେ ସେ ପାସ୍ କରିଗଲାଣି। ଦେଖିବା ଆଗକୁ କ'ଣ ହେଉଛି। ନାତୁଣୀ ଇପି କରିଛି, ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ୱାଓ ୱାଓ ବାଲା ଇପି ବଢ଼ିଆ ହେଇଛି, ଭାରି ଟେଷ୍ଟି, ସୁପର ସୁପର ସୁପର। ସତରେ ବଢ଼ିଆ ହେଇଛି, ମୋ ଠାରୁ ବେଶୀ ଭଲ ହେଇଛି। ମୁଁ ଯେଉଁ ଇପି କରେ, ମୋ ଇପି ଠାରୁ ଏଇଟା ବହୁତ ଭଲ ହେଇଛି, ବେଷ୍ଟ ହେଇଛି। Thank you. Welcome. ଖୁସି ତ? ହୁଁ, ଆପଣଙ୍କ ଖୁସିରେ ଆମେ ଖୁସି।